ଓଡ଼ିଶାରେ ପ୍ରଥମ ଥର ପାଇଁ ଶୁଭାରମ୍ଭ ହେଲା ରବର ବ୍ୟାଣ୍ଡ ପ୍ରସ୍ତୁତି କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ କେନ୍ଦୁଗାଡ଼ି ଗ୍ରାମରେ ଏହାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ ହୋଇଛି। ଆଜି ଏହାର ଶୁଭାରମ୍ଭ କରିଛନ୍ତି ଭାରତ ସରକାରଙ୍କ ରବର ବୋର୍ଡ ବିଭାଗର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡକ୍ଟର କେ ଏନ୍ ରାଘବନ। କେନ୍ଦୁଗାଡ଼ି ରବର ପ୍ରଡ୍ୟୁସର ସୋସାଇଟି ଦ୍ୱାରା ନିର୍ମିତ ରବର ବ୍ୟାଣ୍ଡ ଜିଲ୍ଲାର ରବର ବ୍ୟାଣ୍ଡର ଆବଶ୍ୟକତା ପୂରଣ କରିବା ସହିତ ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଉଛି। ଓଡ଼ିଶା ସରକାରଙ୍କ ଓମର୍ସ ଦ୍ୱାରା ଏହାର ମାର୍କେଟିଂ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଅଧିକାଂଶ ଚାଷୀ ଓ 6 ଜଣ ଆଦିବାସୀ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯେଉଁ ଜମି ଚାଷ ଉପଯୋଗୀ ନୁହେଁ ସେହି ଜମିରେ ରବର ଗଛ ଲଗାଯାଇ ଅର୍ଥ ଉପାର୍ଜନ କରାଯାଉଛି। ସରକାରଙ୍କ ନିକଟରୁ 5 ଲକ୍ଷ ଟଙ୍କାର ସହାୟତାରେ ଆରମ୍ଭ ହୋଇଥିବା ଏହି ୟୁନିଟ୍ଟି ଗତବର୍ଷ କେବଳ ରବର ଚାଦର ପ୍ରସ୍ତୁତ କରି 80 ଲକ୍ଷ ଟଙ୍କା ବ୍ୟବସାୟ କରିଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ରବର ବ୍ୟାଣ୍ଡ ପ୍ରସ୍ତୁତ ୟୁନିଟ୍ର ଶୁଭାରମ୍ଭ ହୋଇଯାଇଥିବା ବେଳେ ଏହା ନିଶ୍ଚିତ ରୂପେ ଆଦିବାସୀ ପରିବାର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ ବୋଲି ଆଶା ରଖିଛନ୍ତି କପ୍ତିପଦା ପିଏ ଆଇଟିଡିଏ ଦେବଦର୍ତ ପଣ୍ଡା। କରି ରବର ପ୍ଲାଣ୍ଟେସନ ଯେତେବେଳେ ଆରମ୍ଭ କରିଥିଲୁ ବହୁତ ଦିନ ତଳେ 10-15 ବର୍ଷ ତଳେ ଆରମ୍ଭ କରିଥିଲୁ, ବହୁତ ଅନିଶ୍ଚିତତା ମଧ୍ୟରେ ଆରମ୍ଭ ହୋଇଥିଲା। ଆମର ଆଦିବାସୀ ମା ଭଉଣୀଙ୍କ ମାନଙ୍କର ଅର୍ଥନୈତିକ ବିକାଶ ନିମନ୍ତେ ଏ ପ୍ରୋଜେକ୍ଟଟି ଆରମ୍ଭ ହୋଇଥିଲା ଏବଂ ସେତେବେଳେ ବହୁତ ସନ୍ଦେହ ଥିଲା ଯେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ କି ନାହିଁ, କି ଗଛ ବଞ୍ଚିବ କି ନାହିଁ, ଗଛ ଠିକ୍ ହେବ କି ନାହିଁ, ତାର ଲାଟେକ୍ସ ବାହାରିବ କି ନାହିଁ। କିନ୍ତୁ ସମସ୍ତ ବାଧା ବିଘ୍ନ ସତ୍ତ୍ୱେ ଆମେ ତା ଦୃଢ଼ ପଣ ନେଇକି ସେଥିରେ ଲାଗିଥିଲୁ ଏବଂ କରିଥିଲୁ ମଧ୍ୟ। ଆଗାମୀ ଦିନରେ ଆମେ ଆହୁରି ଚେଷ୍ଟା କରୁଛୁ ଯେ ଅନ୍ୟ ଜାଗାରେ ମଧ୍ୟ ଏହି ପ୍ରୋଜେକ୍ଟକୁ ଏହା ସହିତ ସମାନ ଭାବରେ ତ୍ୱରାନ୍ୱିତ କରିବୁ। ତ ବହୁତ ଖୁସି କଥା ଯେ ଆମର ଆଦିବାସୀ ଭଉଣୀମାନଙ୍କର ଏହି ରବର ପ୍ରଡକ୍ଟ ମାଧ୍ୟମରେ ତାଙ୍କର ଅର୍ଥନୈତିକ ବିକାଶ ହେଉ। So when I came in 2019, this request was made and we thought that it's a very good thing. So we thought we should first set up a rubber band unit. So we took the people here, we trained them and they came back. We gave some financial assistance for the machinery and they are now setting up. We got support from ITDA and we also got support from the ORMA for marketing it. So what they are doing is that the first step in value addition. I can tell you, we try to convince people in Kerala who have been cultivating rubber for 50 years to do it. But these people have done this in 5 years. It's a great achievement. So we are willing to support any such projects by these people because they have been very hardworking and you can see that the rejection rate is even less than 0.5%, which means the quality of work done by them is excellent. Adivasi adhyushita Mayurbhanj jilare ebhali unit ra subharambha dwara adivasi parivar tarafru sarkar ku dhanyabad janaichanti। Mayurbhanj jilaru Dinesh Kumar Shetty report।